ଦର୍ଶକବନ୍ଧୁ ମୁଁ ବିଶେଷ ସ୍ୱାଗତ କରୁଛି ରାଗର ଦାହ ଭାଗ 10କୁ ଆପଣମାନଙ୍କ ଓଡ଼ିଆ ଉପନ୍ୟାସରେ। ଚାଲନ୍ତୁ ଏଇ ଉପନ୍ୟାସକୁ ଶୁଣିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବିଶ୍ୱ ଓଡ଼ିଆ ଏଜୁକେସନକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା କ'ଣ ତ୍ରୁଟି ରହୁଛି ତାକୁ ବତେଇ ଦିଅନ୍ତୁ। ଭଏସ୍ର କ'ଣ ଡିମାଣ୍ଡ ରହୁଛି କିମ୍ବା ଏଡ଼ିଟିଂର କ'ଣ ଡିମାଣ୍ଡ ରହୁଛି କିମ୍ବା ଆଉ AI ସିଷ୍ଟମ୍ରେ କୌଣସି ଏଡ଼ିଟିଂ ଯଦି କରିକିରି ଆପଣମାନଙ୍କ ଛବିର ଦୃଶ୍ୟ ମଧ୍ୟ କରିବାକୁ ଚାହୁଁଛନ୍ତି ତାହେଲେ କହିଦିଅନ୍ତୁ ମେସେଜ ମାଧ୍ୟମରେ। ବା ଚାଲନ୍ତୁ ଏବେ ଶୁଣିବା। ପୂର୍ବାଭାସ ହେଇଥିଲା କ'ଣ ନା ହଜାର ଛାୟା ଶରୀରକୁ ବଜ୍ର ମିଳିଥିଲା। ତତ୍ତ୍ୱଗତି ବର୍ତ୍ତମାନ ବଜ୍ରକୁ ଦିଆଯାଇଛି। ଏହି ଗତି ଟେକ୍ନିକ୍ କୁହାଯାଇଛି ଯାହା ତୁମକୁ ଯୁଦ୍ଧରେ ଶତ୍ରୁଠାରୁ ସୁରକ୍ଷା ଦେବ। ପଞ୍ଚତତ୍ତ୍ୱର ଶକ୍ତି ଦ୍ୱାରା ଏହି ତତ୍ତ୍ୱଗତି ନିର୍ମାଣ କରାଯାଇଛି, ଯାହାର ଶକ୍ତି ହେଉଛି ଗୋଟିଏ ଦେବତାକୁ ମଧ୍ୟ ପଛରେ ପକାଇ ଦେଇ ପାରିବ। କିନ୍ତୁ ଏହି ଶକ୍ତିକୁ ଜାଗ୍ରତ କରିବାକୁ ହେଲେ ନିଜକୁ ସ୍ୱୟଂ ଗୋଟିଏ ଦେବତା ସମାନ ହେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ବଜ୍ର ଏକଲବ୍ୟ ସ୍ତରରେ ଥିବାରୁ ଏହାର ସମ୍ପୂର୍ଣ୍ଣ ଶକ୍ତିକୁ ଜାଗ୍ରତ କରିପାରିବ ନାହିଁ। ସେଥିପାଇଁ ତାକୁ ଯୋଦ୍ଧାକୁ ବିଜୁଳି ଶକ୍ତି କିମ୍ବା ପବନ ଶକ୍ତିର ଧାରକ ହେବା ଆବଶ୍ୟକ, ଯାହାଦ୍ୱାରା ଏହାର ଗତି ଆଉ ଟିକେ ତୀବ୍ର ହୋଇଯାଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଯୋଦ୍ଧାଙ୍କର ଆକ୍ରମଣରୁ ତୁମେ କିଛି ଦୂରକୁ ଯାଇପାରିବ ବା ଘୁଞ୍ଚି ପାରିବ ବା କିମ୍ବା ଗତି କରିପାରିବ, ତୀବ୍ର ବେଗରେ ଗତି କରିପାରିବ। ଏଥିପାଇଁ ଏକ ନେଟ୍ର ଆବଶ୍ୟକ ବା ଜାଲର ଆବଶ୍ୟକତା ଲାଗେ, ଯାହାକୁ ଲାଇଟେନିଂ ସ୍ପାଇଡର ଶକ୍ତି ଜାଲ ବିଛେଇବାକୁ ପଡ଼ିଥାଏ। ଏହି ଲାଇଟେନିଂ ସ୍ପାଇଡର ଶକ୍ତି ଜାଲ ଦ୍ୱାରା ତୁମେ ସେଇ ଏରିଆ ଭିତରେ ଯାଇପାରିବ। ଏହି ଲାଇଟେନିଂ ସ୍ପାଇଡର ଉର୍ଜା ଜାଲ ନିର୍ମାଣ କରିବା ପରେ ସମସ୍ତ ଉର୍ଜାକୁ ପାଦ ତଳକୁ ନେଇ ସେ ଜାଲ ଚାରିକତ ପ୍ରଥମେ ତୁମକୁ ଉଡ଼ିବାକୁ ଶିଖିବାକୁ ପଡ଼ିବ। ତାପରେ ତୁମେ ପାରଙ୍ଗତ ହେଇଗଲା ପରେ ଯେତେ ଏରିଆରେ ତୁମେ ବିସ୍ତାର କରିପାରିବ ଉର୍ଜା ଜାଲ, ସେତିକି ଉର୍ଜା ତତ୍ତ୍ୱରେ ତୁମେ ତତ୍ତ୍ୱଗତିକୁ ପରିଚାଳନା କରିପାରିବ। ତତ୍ତ୍ୱଗତି ଏହାପରେ ତୁମକୁ ଶରୀର ଭାଙ୍ଗିବା ପାଇଁ ପଞ୍ଚମ କ୍ଲାସର ସ୍ତର ଦିଆଯିବ। ଶରୀର ବକ୍ର କଳା ପଞ୍ଚମ କ୍ଲାସ ଦିଆଯାଇଛି। ଏହାଦ୍ୱାରା ଶରୀର ନରମ, ବକ୍ରାକାର ଏବଂ ଲଚିଲାବଣ ବା ପତଳା ଜେଲି ଟାଇପ୍ର, ଯେମିତି ଜେଲିକୁ ଯେଉ ପୋଡ଼ି ଭାଙ୍ଗିଲେ ସେପରି ଭାଙ୍ଗି ହେଇଯିବ। ଶରୀରକୁ ଏତେ ପତଳା କରି ଦିଆଯିବ ଯେ ମାନେ ଏତେ ଲଚିଲାପଣ ଟେକ୍ନିକ୍ ଦ୍ୱାରା ଦିଆଯିବ ଯେ ଯେଉଁ ଟେକ୍ନିକ୍କୁ ଶିଖିଲା ପରେ ତୁମେ ଶରୀରକୁ ତୀବ୍ର ବେଗରେ ଭାଙ୍ଗି ପାରିବ ଏବଂ ନରମ ହୋଇଯିବ। ଏହାକୁ କେବଳ ଧ୍ୟାନ ଦେବ ତୁମେ ଯୁଦ୍ଧ ସମୟରେ କେତେ ସତର୍କତା ଅବଲମ୍ବନ କରୁଛ, କେତେ ଜଲ୍ଦି କଣ୍ଟ୍ରୋଲ କରୁଛ। ଏହା ଥିଲା ତୁମର ଯୁଦ୍ଧ କ୍ଲାସର ଶରୀର ବକ୍ର କଳା ଯୁଦ୍ଧ କ୍ଲାସ ବେସିକ୍ ଟ୍ରେନିଂ ଦିଆଯାଇଛି। ଏହାପରେ ତୁମେ ଟେଷ୍ଟିଂ ରୁମ୍ରେ ଯାଇ ପରୀକ୍ଷା ଶିଖିପାରିବ। ବଜ୍ର ଯାଇଛି ପ୍ରାୟ 15 ଦିନ ବାଗିଆ ଟ୍ରେନିଂ ଲାଗିଛି ତାକୁ। ତଳକୁ ଖସିଗଲା ଧନ୍ୟବାଦ କହି ଲାଇଟ୍ ଅଫ୍ ହୋଇଗଲା ପରେ ବଜ୍ର ତଳକୁ ଖସି ଆସିଛି। ଚାଲିଲା ଡାହାଣ ପାର୍ଶ୍ୱରେ ଥିବା କୋଠରୀକୁ। ସେଠାରେ ଲଗାତାର 15 ଦିନ ଟ୍ରେନିଂ ନେଲା ପରେ ଶକ୍ତି ପରୀକ୍ଷଣ କରିବାକୁ ତାକୁ କ୍ରୋଧ କହିଲା, ଚାଲ ଯିବା ଯୁଦ୍ଧ ମଇଦାନକୁ। ବଜ୍ର କ୍ରୋଧକୁ କହିଲା, ରହ, ବହୁତ ଥକିଗଲି, ଟିକେ ବିଶ୍ରାମ ନିଏ, ପରେ ଯିବା। କିଛି ପାଣି ପିଇ ଖାଦ୍ୟ ବଟିକା ଖାଏ, ସେଠାରେ ଶୋଇଗଲା। 15 ଦିନର ଅକ୍ଳାନ୍ତ ପରିଶ୍ରମରେ ସେ ବହୁତ କ୍ଳାନ୍ତ ହୋଇ ପଡ଼ିଥିଲା। ଶୋଉ ଶୋଉ ନିଦ ଲାଗିଗଲା। 21 ଦିନ ପରେ ଉଠିଲା, ଦେଖିଲା ତା ପାଖରେ ଆତ୍ମା ବସିଛି। ସେ ହସିଲା, ବାଃ ଇଏ ଟୋକା ବହୁତ ଭଲ ଟେଷ୍ଟ ଦେଉଛୁ। 15 ଦିନ ଖଟିଲୁ, 21 ଦିନ ଶୋଇଲୁ, କ'ଣ ଏବେ ଥକା କମିଛି? ବଜ୍ର ହଁ କହି ମୁଣ୍ଡ ହଲାଇ ଦେଲା। ଆତ୍ମା କହିଲା, ତେବେ ଚାଲ ଏବେ ଯୁଦ୍ଧ କ୍ଷେତ୍ରକୁ ଯିବା। ଦୁହେଁ ଚାଲିଲେ। ପ୍ରଥମ ର୍ୟାଙ୍କ 0 ଗ୍ରାଭିଟି ରନ୍, ଅର୍ଥାତ୍ ବଜ୍ର ଯେତେବେଳେ ଯୁଦ୍ଧଗୃହକୁ ପ୍ରବେଶ କରିଛି 0 ଗ୍ରାଭିଟି ଅର୍ଥାତ୍ ଶୂନ୍ୟ ଗ୍ରାଭିଟି ସିଷ୍ଟମର ଶୂନ୍ୟ ସ୍ତର ଯୋଗୁଁ ଉଡ଼ିବାକୁ ଲାଗିଛି। ପ୍ରଥମେ 2-4
ଭେଡ଼ା ଘୂରିବା ସମୟରେ ଚିତ୍କାର କରି ବଜ୍ରଗଞ୍ଚ ରଡ଼ିଛି, ଧୀରେ କିଏ ଅଛି ବଞ୍ଚାଅ, ମୁଁ ଗୋଟିଏ ଜାଗାରେ ଛିଡ଼ା ହୋଇପାରୁନି, ମୋତେ କିଏ ବଞ୍ଚା। କ୍ରୋଧ, ଓହୋ ବଜ୍ର ତୁମେ ଏମିତି ରଡ଼ୁଛ କାହିଁକି? ତୁମେ ତତ୍ତ୍ୱଗତିର ପ୍ରୟୋଗ କର। ବଜ୍ର ଠିକ୍ ଅଛି କହି ହଠାତ୍ ଗୋଟିଏ ଶୈଳୀରେ ହାତକୁ ବୁଲାଇଛି, ଜୋରରେ ରଡ଼ିଛି, ନେଟ୍ ଲାଇଟନିଂ ସ୍ପାଇଡର, ଯାହାଫଳରେ ଜାଗ୍ରତ ହୋଇଛି ତତ୍ତ୍ୱଗତିର ମାୟାଜାଲ। ଦୁନିଆ ତାର ଯେତିକି ଏରିଆ ନେବା କଥା ବନ୍ଧନ ହୋଇଯାଇଛି, 3000 ଗଣ୍ଠି ଜାଲ ନିର୍ମାଣ ହୋଇଛି। ହଠାତ୍ ବଜ୍ର ଦେହରୁ ବିଜୁଳି ଶକ୍ତି ପ୍ରବାହ ହୋଇଛି। ବଜ୍ର ଜିରୋ ଗ୍ରାଭିଟି ଭିତରେ ଛିଡ଼ା ହେବାକୁ ଲାଗିଛି ଏବଂ ଦୌଡ଼ିବାକୁ ଚେଷ୍ଟା କରିଛି, କିନ୍ତୁ କରିପାରି ନାହିଁ। ପ୍ରଥମେ ତାକୁ ଟିକେ ସେ ଶକ୍ତିକୁ କଣ୍ଟ୍ରୋଲ କରି ଯିବାରେ କଷ୍ଟ ହେଇଛି। ପ୍ରଥମେ ପଡ଼ିଯାଇଛି। ବଜ୍ର ରାଗିକି କହିଛି, ଏ କ'ଣ ମୋ ଦିହାତି ତ ଏଗୁଡ଼ାକ ହେବନି କହି ଅନ୍ୟମନସ୍କ ହେବା କ୍ଷଣି ପୁନଶ୍ଚ ଭାରସାମ୍ୟ ହରାଇ ଉଡ଼ିବା ବେଳେ ତା ଦ୍ୱାରା ନିର୍ମାଣ ଜାଲର ଶକ୍ତି ପ୍ରହାର ଖାଇଛି। ପାଟିରୁ ରକ୍ତ ବାହାରି ପଡ଼ିଛି। ପୁଣି ଶକ୍ତିକୁ ଧ୍ୟାନ ଲଗାଇ କେନ୍ଦ୍ର କରି ଛିଡ଼ା ହେବାକୁ ଚେଷ୍ଟା କରିଛି। ଛିଡ଼ା ହେବା ପରେ ପ୍ରଥମେ ବୁଢ଼ୀ ଆଣି ପରି ସେ ବିଛେଇଥିବା ଶକ୍ତି ଜାଲରେ ଗୁରୁଣ୍ଡି ଚାଲିବ, ଅର୍ଥାତ୍ ଗୋଡ଼ ହାତ ଲଗେଇକି ଚାଲିବାକୁ ଚେଷ୍ଟା କରିଛି। ପରେ ଉଠିଛି, ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରିଛି। କିଛି ସମୟ 2ରୁ 3 ଘଣ୍ଟା ପରିଶ୍ରମ କଲା ପରେ ତାପରେ ସେ ତତ୍ତ୍ୱଗତିର ଜାଲରେ ଦୌଡ଼ି ପାରିଛି। ଅଭ୍ୟାସ କରିବା କ୍ଷଣି ହିଁ ସେ ପ୍ରଥମ ର୍ୟାଙ୍କ ପ୍ରାପ୍ତ କରିସାରିଛି। ଦ୍ୱିତୀୟ ରାଉଣ୍ଡକୁ ଯିବାକୁ ଚେଷ୍ଟା କରିଛି, କିନ୍ତୁ ଭାବିଛି ଯିବା ପୂର୍ବରୁ ଟିକେ ଖାଇଯିବ, ନଚେତ୍ ଶକ୍ତି କମ୍ ଯୋଗୁଁ ସେ କିଛି କରିପାରିବ ନାହିଁ। ବଟିକା ଖାଇ କିଛି କ୍ଷଣ ବିଶ୍ରାମ ନେବା ପରେ ଦ୍ୱିତୀୟ ସ୍ତରକୁ ଗତି କରିଛି। ଦ୍ୱିତୀୟ ସ୍ତରର ଦ୍ୱାରରେ ଗୋଟିଏ ବିଶାଳକାୟ ପଥର ରଖାଯାଇଛି କବାଟ ସ୍ଥାନରେ। ଏହା ଦେଖି ବଜ୍ର ଆଶ୍ଚର୍ଯ୍ୟ ହୋଇଛି, ବୁଦ୍ଧି ଖଟାଇଛି, ଭାବିଛି ବୋଧେ ପଥରକୁ ଭାଙ୍ଗିକି ଭିତରକୁ ଯିବ। ପଥରକୁ ଭାଙ୍ଗିବା ପାଇଁ ହାତୁଡ଼ା ଖୋଜୁଛି, କିଛି ନ ପାଇ ବିଚଳିତ ହୋଇଯାଇଛି। ବଜ୍ରକୁ ବ୍ୟସ୍ତ ଦେଖି କ୍ରୋଧ କହିଛି, ଆରେ କାହିଁ ସେ ମୁଣ୍ଡ ବୁଲାଙ୍କ ଷଣ୍ଢ ପରି ହଉଛୁ? କ'ଣ ଖୋଜୁଛୁ ମୋତେ କହୁନୁ, ମୁଁ କହିବି। କ'ଣ କରିବୁ? କ୍ରୋଧ କହିଛି, ଆରେ ମୁଁ କ'ଣ ସବୁ ପ୍ରଶ୍ନର ଉତ୍ତର ପଚାରିବି? କ'ଣ ମୋର କିଛି ଦକ୍ଷତା ନାହିଁ? ବଜ୍ର କାହାକୁ କହିଛି? କ୍ରୋଧକୁ କହିଛି। ନା କ'ଣ କହିବି? ପୁନଶ୍ଚ ଖୋଜିଛି। କ୍ରୋଧ କହିଛି, ଆରେ ମୂର୍ଖ, ଯା ତ 100 ହାତ ବିଧାର ଶକ୍ତିକୁ ପ୍ରଦର୍ଶନ କର। ଦେଖ, ତୁ ଆସିବା ଠାରୁ ସମୟ ଷ୍ଟାର୍ଟ ହୋଇଗଲାଣି। ଏ ଘରେ ଥିବା ସବୁ ପଥରକୁ 3 ଘଣ୍ଟା ଭିତରେ ଚୂର୍ଣ୍ଣ ନ କଲେ ଟେଷ୍ଟରେ ତୋତେ ହାରିଗଲୁ ଭାବି ତୋର ଶକ୍ତି ନେଇ ତୋ ହାତ ଆଙ୍ଗୁଠି କାଟିଦେବେ। ତାପରେ ସହଜରେ ତୁ 30 ମିନିଟ୍ ସମୟ ଅତିବାହିତ କରି ସାରିଲୁଣି। ଚାଲ ଜଲ୍ଦି ଷ୍ଟାର୍ଟ କର, ନହେଲେ ଆଙ୍ଗୁଠିଯାକ ହରାଇବା ପାଇଁ ପ୍ରସ୍ତୁତ ରହିଯା। ବଜ୍ର ହାତକୁ 7 ଥର ଚକ୍ରୀୟ ଗତିରେ ବୁଲାଇ ସବୁ ଶକ୍ତିକୁ ହାତକୁ ଆଣିଛି, ମାରିଛି ପଥର ଉପରେ। ଆକାଶରୁ ଶକ୍ତିଶାଳୀ 100 ହାତ ଆସି ପଥର ବାଜିଲା, ଭୟଙ୍କର ବିସ୍ଫୋଟ ହେଲା। ବଜ୍ର ସମୟ ନଷ୍ଟ ନ କରି ଅନାୟାସରେ ପଥର ଭାଙ୍ଗି ଚାଲିଲା। ଅତି ଆନନ୍ଦ ସହିତ ସେମାନେ ବାସ କଲେ। ଏହିପରି ଭାବରେ ଅଧେ ଦିନ ବିତିଗଲା ପରେ ତୃତୀୟ ର୍ୟାଙ୍କର କବାଟ ଦୃଶ୍ୟମାନ ହେଲା। ବଜ୍ର ଚାଲିଲା, ତାର ଖଣ୍ଡିଆ ହାତକୁ କ୍ରୋଧ ଠିକ୍ କରାଇବାରେ ଲାଗିଥାଏ। ଦ୍ୱାର ପାଖରେ ପହଞ୍ଚି ଦେଖିଲା ଲେଖା ହୋଇଛି ସ୍ତର 3। ବଜ୍ର ଚାଲିଗଲା। ଭିତରକୁ ପ୍ରବେଶ କରିବା କ୍ଷଣି ଦେଖିଲା ଗୋଟିଏ ଲାଭା ସାଗର ଉପରେ ଚାଲୁଛି। ବଜ୍ର ତୁରନ୍ତ ପାଦ ତଳେ ଶକ୍ତି ସଞ୍ଚାର କରି ଉଡ଼ିବାକୁ ଚେଷ୍ଟା କଲା, ହେଲେ ଉଡ଼ି ପାରିଲା ନାହିଁ। ହଠାତ୍ ଦେଖିଲା ଲାଭାରେ ତା ଶରୀର ଭିତରକୁ ପ୍ରବେଶ କରୁଛି, କିନ୍ତୁ ତା ଶରୀରର କିଛି କ୍ଷତି ହେଉନାହିଁ, ତାର ଆତ୍ମାକୁ କଷ୍ଟ ଲାଗୁଛି। ବଜ୍ର ଏକଥା ଦେଖି ଜାଣିପାରିଲା କେହି କମ୍ ସ୍ତରର ଯାଦୁକର ଯାଦୁର ପ୍ରୟୋଗ କରୁଛି। ଏକଥା ଦେଖି ସେ ତୁରନ୍ତ ପାଦରେ ଶକ୍ତି ଭରି ଜୋରରେ ରଡ଼ିଲା, ଛାୟା 3 ପାଦ ଗୋଇଠା, ଯାଦୁ ଗତିକୁ ଭାଙ୍ଗିଦିଅ, ବାଟ କଢ଼ାଅ। ଏତିକି କହିବା କ୍ଷଣି ସେ ସ୍ଥାନର ପରିବର୍ତ୍ତନ ହୋଇଗଲା। ହଠାତ୍ ବିରାଟ ସମୁଦ୍ରରେ ପରିଣତ ହୋଇଗଲା।
एकथा देखि ବଜ୍ର ଭାବିଲା କି ଯାଦୁଗର ଗରିର ପ୍ରୟୋଗ କରିଛି। ବଜ୍ର ହଠାତ୍ 3 ପାଦ ଛାୟା ଗୋଇଠା ପୁନଶ୍ଚ ପ୍ରୟୋଗ କଲା, କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଏପରେ ସମୁଦ୍ର ଅଶାନ୍ତ ହୋଇଗଲା। ବିରାଟ ବିରାଟ ଲହଡ଼ି ଆସି ବଜ୍ରକୁ ଶକ୍ତିହୀନ କରିଦେଲା। ବଜ୍ର ଆଖି ବୁଜିବାକୁ ଯାଉଥାଏ, ହଠାତ୍ କ'ଣ ଭାବିଲା, ତୁରନ୍ତ ରଡ଼ିଲା। ଲାଇଟନିଂ ସ୍ପାଇଡର ଜାଲବୁଣ। ହଠାତ୍ ଛାୟାର ଶରୀର ପ୍ରକଟ ହୁଅ, ତତ୍ତ୍ୱଗତି ତୁରନ୍ତ ପରିଚାଳନା କରି ଜାଲର ଚାରିପାର୍ଶ୍ୱରେ ଖେଳେଇ ହୋଇ ଯାଅ। 100 ହସ୍ତ ବିଧା ଆସୁଥିବା ଭ୍ରମର ଡର ଯେଉଁ ୱିଣ୍ଡ ସବୁ ଉପରକୁ ପ୍ରହାର କର କହି ବିଧା ଛାଡ଼ିବା କ୍ଷଣି ତାର ସବୁ ଛାୟା ଶରୀର ଠିକ୍ ସେହିପରି ଭାବରେ ଡର ଉପରକୁ ଆସୁଥିବା ଲହଡ଼ା ଉପରକୁ କ'ଣ କରୁଛନ୍ତି, ବିଧାର ପ୍ରୟୋଗ କରୁଛନ୍ତି, ଶକ୍ତିର ପ୍ରହାର କଲେ। ପ୍ରହାର ବାଜି ଡର ବା ଆସୁଥିବା ଲହଡ଼ି ସବୁ ନଷ୍ଟ ହୋଇଗଲା, କିନ୍ତୁ ଶକ୍ତି ଶୂନ୍ୟ ହୋଇ ବଜ୍ର ଗୋଟିଏ ଖାଲି ସ୍ଥାନରେ ପଡ଼ିଲା। କ୍ରୋଧ କ'ଣ କଲା, ବଜ୍ରର ଏପରି ଅବସ୍ଥା ଦେଖି ତାର ଶକ୍ତି ପ୍ରୟୋଗ କରି ବଜ୍ରକୁ ଶକ୍ତି ପ୍ରଦାନ କଲା। ବଜ୍ର ଦେହରେ ଶକ୍ତି ପ୍ରଦାନ ହେବାରୁ ବଜ୍ର ଧୀରେ ଧୀରେ ଆଖି ଖୋଲିଲା। ଦେଖିଲା ଦେହ ତାତି ଯାଇଛି। ହଠାତ୍ ଗୋଟିଏ ବିରାନ ଅଞ୍ଚଳରେ ନିଜକୁ ଦେଖି ଡରିଗଲା। ଦେଖିଲା ଖାଲି ଅଞ୍ଚଳ, କେହି ନାହାନ୍ତି। ସେଠାରେ ବସି ଶକ୍ତିକୁ ବଢ଼େଇବାକୁ ଟ୍ରେନିଂ ନେଲା। ଖାଦ୍ୟ ବଟିକା ଖାଇଲା। ଟ୍ରେନିଂ ସରିବା ପରେ ଥକି କିଛି ସମୟ ବିଶ୍ରାମ ନେଇଛି କି ନାହିଁ ଦେଖିଲା ଗୋଟିଏ ଜାଗାରେ କିଛି ଦୂରରେ କେହି ଦେଖିଥିବାର ପରି ବଜ୍ର ରାଗିଲା। କହିଲା, କିଏ ତୁମେ ମୋ ଠାରୁ ଲୁଚୁଛ କାହିଁକି? ଆସ ମୋ ସହିତ ଯୁଦ୍ଧ କରିବା ଆସ। ଲୁଚି ବସିଛ କାହିଁକି? ଛାୟା ହସିଛି, କହିଛି, ପିଲା ତୁ ବହୁତ ସାହସୀ। ତୋ ସାହସିକତାକୁ ମୁଁ ପ୍ରଶଂସା କରୁଛି। ତୁମେ ଟେଷ୍ଟରେ ପାସ୍ କଲ। ଏଥର ତୁମେ ମୋ ଠାରୁ ଆତ୍ମା ବିଭାଜନ କରିବା। ତା ଛଡ଼ା ଏକୁଟିଆ ମୁଁ ବହୁତ ସମୟ ଅତିବାହିତ ଏହି ଜାଗାରେ କରିସାରିଲିଣି। ଚାଲ ତୁମର ଆତ୍ମାକୁ ବିଭାଗୀକରଣ କରି ସଫଳତାର ସହିତ କଲେ ମୁଁ ଶୋଇବି। ତୋ ଯୋଗୁଁ 3 ମାସ ହେବ ଶୋଇନି। ବଜ୍ର ମହାନ ଆତ୍ମା ତୁମେ କିଏ? ହା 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 ହା। ମୁଁ ପ୍ରଚଣ୍ଡ ଅସ୍ତ୍ର। ମୁଁ ପୁରା ବ୍ରହ୍ମାଣ୍ଡ ଖଣ୍ଡ ବିଖଣ୍ଡିତ କରିବାର ଦକ୍ଷତା ରଖେ। ବଜ୍ର ହେଲେ, ଆପଣ ମୋ ଆତ୍ମାକୁ କାଟିବାକୁ କାହିଁକି ଆସିଛନ୍ତି? କାହିଁକି ନା ତୋର ନୂତନ ଶରୀର ଗଠନ ହେବ। ନୂତନ ଶରୀର ହେଲେ କାହିଁକି? କାରଣ ତତେ ଟେଷ୍ଟ ପାସ୍ କରିବାକୁ 3 ଲକ୍ଷ ବର୍ଷ ଲାଗିଯିବ। ତା ଛଡ଼ା ତୁ ବହୁତ କିଛି ଶିଖିବୁ। ତୋର ଆବଶ୍ୟକତା ଆଗକୁ ଅଛି। ତୁ ଏବେ ହଠାତ୍ ଗୋଟିଏ ରାତିରେ ଶକ୍ତିଶାଳୀ ହୋଇ ଆସିଲେ ତତେ ସମସ୍ତେ ସନ୍ଦେହ କରିବେ। ଆଉ ସେଥିପାଇଁ ତୁ ସକ୍ଷମ ହୋଇନୁ କି ତୁ ଏବେ ଶକ୍ତିଶାଳୀ ହୋଇନୁ ଯେ କାହା ମୁହଁ ବନ୍ଦ କରିଦେବୁ। ସେଥିପାଇଁ ଲୋକଙ୍କ ଆଗରେ କମଜୋର ଦେଖେଇବା ପାଇଁ ତୋ ଆତ୍ମା ବିଭାଗୀକରଣ କରି ତୋର ନୂତନ ଶରୀର ସୃଷ୍ଟି ହେବ। ସେ ବାହାରକୁ ଯାଇ ତୋ ପରିବାର କଥା ବୁଝିବ। ଆଉ ତୋ ପ୍ରକୃତ ଶରୀର ଶକ୍ତିଶାଳୀ ହେବା ଛଡ଼ା ତୁ ଟେଷ୍ଟ ପାସ୍ କଲେ କୌଣସି ଶକ୍ତି ନେଇପାରିବୁ ନାହିଁ। ଏଠାରେ ତୋର ମୃତ୍ୟୁ ହେବ। ଏହାପରେ ବାହାର ଶରୀରକୁ ମଧ୍ୟ ମୁଁ ମାରିଦେବି। ବଜ୍ର କିଛି ପଚାରିବାକୁ ବାହାରିବା କ୍ଷଣି ପ୍ରଚଣ୍ଡ ଅସ୍ତ୍ର କହିଛି, ଆରେ ଚୁପ୍ ରହ, ଖାଲି ବକର ବକର ହଉଛୁ। କିନ୍ତୁ ଶରୀର ଗଠନ ପାଇଁ ତୁ 13 ଗ୍ରହର ଶକ୍ତିଶାଳୀ ବସ୍ତୁ ସହ ପୃଥିବୀର ପଞ୍ଚତତ୍ତ୍ୱ ଆଣିଛୁ ତ? ନହେଲେ ଶରୀର ଗଠନ ହୋଇ ପାରିବ ନାହିଁ। ବଜ୍ର ମନା କରିଛି। ପ୍ରଚଣ୍ଡ ଅସ୍ତ୍ର କହିଛି, ନହେଲେ ତୁ ଯା, ପ୍ରଶିକ୍ଷଣ ନବୁ। ଶକ୍ତିଶାଳୀ ହୋଇ ଟେଷ୍ଟ ପାସ୍ କଲେ ସେତେବେଳକୁ ଦେଖିବା। ମୁଁ ତୋ ଶରୀର ନିର୍ମାଣ କରିବା କଥା ବୁଝିବି। ଏହା କହି ଆତ୍ମା କ'ଣ କରିଛି, ଚାଲି ଯାଇଛି। ବଜ୍ର ବିଚାରଗ୍ରସ୍ତ ହୋଇ ପଡ଼ିଛି। ଏଇଠି ରହୁଛି ଭାଗ 10। ଏଇଠି ସରିଲା। ଜୟ ଜଗନ୍ନାଥ।